ନେବାରୁ ମକା ଚାଷ ପାଇଁ ଯେଉଁ 5 ଏକର ଯେଉଁ ପ୍ରସେସନ୍ ହେଇଥିଲା ସେ ମୋତେ ବିହନ ସାର DAP MOP ଏବଂ ୟୁରିଆ ମିଶିକି ଦିଆହେଇଥିଲା ଏବଂ ତାକୁ ପ୍ରଥମରେ ତାକୁ ଠିକ୍ ଭାବରେ 2 ଥର ଚାଷ କଲା ପରେ ତାକୁ ମଞ୍ଜି ଲଗାଇ ଦିଆହେଲା। ଆତ୍ମାର ଷ୍ଟାଫ୍ ବି ଉପସ୍ଥିତ ଥିଲେ। ଆଉ ଏବେ ଆଜି ବି କରିବା ପାଇଁ ଆସିଥିଲି। ଚାଷ କେମିତି ଭଲ ହେଇଛି ଗଛ ସବୁ? ଚାଷ ତ ଗଛ ସବୁ ଭଲ ହେଇଥିଲା। ଟିକେ ଜଷ୍ଟ ଇଏ ହେଇଛି ତାକୁ ମେଡ଼ିସିନ ଆସି ଠିକ୍ କରିଛି। ଆଉ 5 ଏକର ଆପଣଙ୍କର ମେଜ୍ ଦିଆହେଇଛି। ବହୁତ ବଢ଼ିଆ ଆପଣଙ୍କର ମକା ପ୍ରାୟ ଆଣ୍ଠେ ଉଞ୍ଚା ହେଇଗଲାଣି। ଯତୀନ୍ଦ୍ର ମହାନ୍ତ ବାବୁ ଯେଉଁ ଆତ୍ମା ତରଫରୁ ସଦର ବ୍ଲକରୁ ଆମର ଧାନ ସାର ବି ଆଣିକି ଯେଉଁ ଚାଷ କରିଛନ୍ତି ଧାଡ଼ିରେ କରିଛନ୍ତି ବହୁତ ବଢ଼ିଆ ହେଇଛି। ବିଲ ETLରେ ଅଛି ଆମର ଯେଉଁଟା FAW ବା ଆମର ଫଲ୍ ଆର୍ମି ୱାର୍ମ। ସେ ନିଜେ ତାଙ୍କୁ ଟେଲିଫୋନ୍ କରିଥିଲି ଯେ ଆମର ଇମାମେକ୍ଟିନ୍ ବେଞ୍ଜଏଟ୍ ଆମ ଅଛି ତା'ର FAWର ଔଷଧ। ଇମାମେକ୍ଟିନ୍ ବେଞ୍ଜଏଟ୍ ଯଦି ଆପଣ ସ୍ପ୍ରେ କରିବେ ତାହେଲେ ନିଶ୍ଚିତ ଭାବରେ ଆମର ଏକରକୁ 80 ଗ୍ରାମ ହେଲେ ହେକ୍ଟରକୁ କେତେ ପଡ଼ୁଛି? ଆପଣ 80 ହେଲା 160 ଆଉ ତା ମଧ୍ୟ 40 ତାମାନେ 200 ଗ୍ରାମ ହେକ୍ଟରକୁ 200 ଗ୍ରାମ ଇମାମେକ୍ଟିନ୍ ବେଞ୍ଜଏଟ୍ ଏବଂ ପାଣି ହେଲା 200 ଲିଟର। ଏହି ହିସାବରେ ଆମର ଔଷଧ ପଡ଼ିବ ଏବଂ ସେଇ ଔଷଧଟା ଯଦି ଆପଣ ମାରିଦେବେ ତାହେଲେ ଏଇ ଯେଉଁ ଫଲ୍ ଆର୍ମି ୱାର୍ମ ଏଇଟା କଣ୍ଟ୍ରୋଲ୍ ହେଇଯିବ। ଆଉ ଯେଉଁଟାକି ମୁଁ ଆମର ଭିଡ଼ିଓ ଓଭରସିଅର୍କୁ କହିଥିଲି ଆପଣ ପ୍ରତି ଗଛରେ ଯେଉଁଠି ପୋକ ଲାଗିଛନ୍ତି ପ୍ରତି ଗଛର ମଝି କ୍ୟାନୋପିରେ ଆପଣଙ୍କର ଶୁଖିଲା ବାଲି ଚାମଚ ଲେଖା ଯଦି ଆପଣ ଦେଇଦେବେ ତାହେଲେ ବି ସେ ପୋକ ବେଶୀ ସ୍ପ୍ରେଡ୍ କରିବ ନାହିଁ। ଔଷଧ ପକାଇବା ପୂର୍ବରୁ ସେ ବାଲି ଟିକେ ଦେଲେ ଆମର ଏଇଟା ହେଉଛି ମେକାନିକାଲ୍ କଣ୍ଟ୍ରୋଲ୍ କହୁଛନ୍ତି। ଆଉ ଆମର କେମିକାଲ୍ କଣ୍ଟ୍ରୋଲ୍ ପୂର୍ବରୁ ସେଇଟା ଆଗ ସ୍ପ୍ରେ ହେବା କଥା। ଆଉ ଆପଣମାନଙ୍କୁ ଏତିକି ଆଡ଼ଭାଇସ୍ କରୁଛି ଯେ ଆପଣ ସ୍ପ୍ରେ ଆଉ ଗୋଟେ ନାହିଁ ସେଇଟା ଆମର ଗଛ ଆପଣଙ୍କ ଭଲ ଅଛି। ଆଉ ବାଇଚାନ୍ସ ଆଉ ଥରେ ଫଲ୍ ଆଣିବା ଲାଗିଗଲେ ଆପଣ କଣ୍ଟ୍ରୋଲ୍ କରିବା ଅସୁବିଧା। କିନ୍ତୁ ଏବେ ଠିକ୍ ଠାକ୍।